ଘନ କୁହୁଡ଼ିର ଆସ୍ତରଣରେ ଲୁଚିଗଲା ନୀଳଚକ୍ର ବାନା। ତେବେ ସକାଳୁ ସକାଳୁ କୁହୁଡ଼ି ଯୋଗୁଁ ଶ୍ରଦ୍ଧାଳୁ ନୀଳଚକ୍ର ବାନା ଦର୍ଶନରୁ ବଞ୍ଚିତ ହେଉଛନ୍ତି। ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ଭାବେ କୁହୁଡ଼ିଆ ଆଚ୍ଛାଦିତ ହୋଇଛି। ତେବେ ସେପଟେ ବିନା କୋଭିଡ୍ ରିପୋର୍ଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନରେ ଆଜି ହେଉଛି ତୃତୀୟ ଦିନ। ଆସନ୍ତାକାଲି ରବିବାର ପଡ଼ୁଥିବାରୁ ଶ୍ରୀମନ୍ଦିର ବନ୍ଦ ରହିବ। ପୂର୍ବ ନିଷ୍ପତ୍ତି ମୁତାବକ ରବିବାର ଦିନ ଶ୍ରୀମନ୍ଦିର ଭିତର ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯିବ। ତେବେ ଆଜି ମଧ୍ୟ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ କୋଭିଡ୍ ପ୍ରୋଟୋକଲ୍ ମାନି ମାର୍କେଟ୍ ଛକରୁ ବ୍ୟାରିକେଡ୍ରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଥିବା ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯାହା ସୂଚନା ମଧ୍ୟ ରହୁଛି ଯେଉଁଭଳି ଭାବରେ ଅନେକ ଦିନର ବ୍ୟବଧାନ ପରେ ସାଧାରଣ ଦର୍ଶନ କରାଯାଉଛି ଏବଂ ସାଧାରଣ ଦର୍ଶନ ଆଜି ହେଉଛି ତୃତୀୟ ଦିନ, ଅନ୍ୟପଟେ ଘନକୁଟ ଆସ୍ତରଣରେ ଲୁଚିଗଲା ନୀଳଚକ୍ର ବାନା। ଏବଂ ଯେହେତୁ ଆସନ୍ତାକାଲି ହେଉଛି ସନ୍ଡେ ଅର୍ଥାତ୍ ରବିବାର ରହୁଛି, ତେବେ ରବିବାର ଦର୍ଶନ ବନ୍ଦ ରହିବ। ତେବେ କିଭଳି ତା'ର ବ୍ୟବସ୍ଥା ଏବଂ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଯେହେତୁ ଆଜି ସେମାନେ ଯେହେତୁ ଘନକୁହୁଡ଼ି ଆସ୍ତରଣ ରହୁଛି ନୀଳଚକ୍ର ବାନା ଦେଖିପାରୁନାହାନ୍ତି? ନିଶ୍ଚିତ ବିଷ୍ମୟ, ଆମେ କହିବା କୋଭିଡ୍ ନେଗେଟିଭ୍ ରିପୋର୍ଟ ହଟିବାର ଆଜି ହେଉଛି ତୃତୀୟ ଦିନ ଏବଂ ଆମେ ପ୍ରଥମେ ଆମ ଦର୍ଶକମାନଙ୍କୁ ସେ ସିଧାସଳଖ ସେ ନିଆରା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସମ୍ପୂର୍ଣ୍ଣ ରୂପେ ସକାଳୁ ସକାଳୁ ଯେତେବେଳେ ଘନ କୁହୁଡ଼ି ହୋଇଛି, ବର୍ତ୍ତମାନ ମଧ୍ୟ ସେ ଘନ କୁହୁଡ଼ିର ଆଚ୍ଛାଦିତରେ ସିଧାସଳଖ ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ନୀଳଚକ୍ର ବାନା ମଧ୍ୟ ଦୃଶ୍ୟମାନ ହେଉନାହିଁ। କାରଣ ସମସ୍ତଙ୍କର ଗୋଟେ ଆଶା ଥାଏ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯେତେବେଳେ ଯେଉଁମାନେ ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ଭିତରେ ଯାଇ ଦେଖିପାରନ୍ତି ନାହିଁ ସେମାନେ ବାହାରୁ ପତିତ ପାବନଙ୍କ ସହିତ ନୀଳଚକ୍ର ବାନାକୁ ଦେଖିକି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। କିନ୍ତୁ ସକାଳୁ ସକାଳୁ ଯେଉଁଭଳି ଭାବରେ ଘନ କୁହୁଡ଼ିର ସମ୍ପୂର୍ଣ୍ଣ ରୂପେ ଆଚ୍ଛାଦିତ ହୋଇଯାଇଛି, ରାସ୍ତାଘାଟ ତ ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ କୁହୁଡ଼ିମୟ ହୋଇଯାଇଛି, କିନ୍ତୁ ଧୀରେ ଧୀରେ କୁହୁଡ଼ିର ପରିମାଣ କମିବାରେ ଲାଗିଛି। କିନ୍ତୁ ଶ୍ରୀମନ୍ଦିରର ନୀଳଚକ୍ର ବାନା ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନେ ହେଉନାହିଁ। ଆମ ଦର୍ଶକମାନେ ସିଧାସଳଖ ବିସ୍ମୟ ଆପଣ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଶ୍ରୀମନ୍ଦିର ବାନା ସମ୍ପୂର୍ଣ୍ଣ ରୂପେ ନୀଳଚକ୍ର ବାନା ଲୁଚି ଯାଇଛି। କାରଣ ସମସ୍ତଙ୍କର ଯେଉଁ ଇଚ୍ଛା ଥାଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ନୀଳଚକ୍ର ବାନାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। କିନ୍ତୁ ଆଜି ଆମେ କହିପାରିବା ବିସ୍ମୟ ଦୀର୍ଘ ଦିନ ପରେ ଆଜି କୁହୁଡ଼ିର ଆସ୍ତରଣ ଜମିଛି ଏବଂ ଦୀର୍ଘ ଦିନ ପରେ ଘନ କୁହୁଡ଼ି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ସକାଳୁ ସକାଳୁ ଆସି ଶ୍ରୀମନ୍ଦିର ପରିବେଶ ଦେଖିଥିଲୁ, ସକାଳୁ ସକାଳୁ ସମ୍ପୂର୍ଣ୍ଣ ରୂପେ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଆଉଥରେ ମଧ୍ୟ ଆମ ଦର୍ଶକମାନଙ୍କୁ କିଭଳି ଭାବରେ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ବାନାକୁ ଲୁଚାଇ ଦେଇଛି, ତ ନିହାତି ଭାବରେ ଇଏ ତ ଗୋଟେ ନିଆରା ଦୃଶ୍ୟ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମନରେ ଟିକେ ଦୁଃଖ ରହିଯାଉଛି, କାରଣ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ସେମାନେ ନୀଳଚକ୍ର ବାନାକୁ ଦେଖିକି ସାନ୍ନିଧ୍ୟ ପ୍ରାପ୍ତ ହୋଇଥାନ୍ତି। ତ ନିହାତି ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଘନ କୁହୁଡ଼ିର ଆସ୍ତରଣ ସମ୍ପୂର୍ଣ୍ଣ ରୂପେ ଶ୍ରୀକ୍ଷେତ୍ର ରହିଛି, ଯାତାୟତ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି କଲ ଅତ୍ୟୁକ୍ତି ମାନେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ବିସ୍ମି, ଯେହେତୁ ଆସନ୍ତାକାଲି ରବିବାର ପଡ଼ୁଛି, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର ଯାହା ସୂଚନା ଦେଇଥିଲେ, ସପ୍ତାହରେ ଗୋଟିଏ ଦିନ ଶ୍ରୀମନ୍ଦିର ବନ୍ଦ ରହିବ, ରବିବାର ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଯେହେତୁ ଶ୍ରୀମନ୍ଦିର ପରିବେଶକୁ ବା ଶ୍ରୀମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯିବ, ସେଥିପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। କିନ୍ତୁ ଆମେ କହିପାରିବା କୋଭିଡ୍ ନେଗେଟିଭ୍ ରିପୋର୍ଟ ହଟିବାର ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ତୃତୀୟ ଦିନରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଅନେକ ସାରା ଭକ୍ତ ଦର୍ଶନ କରିଛନ୍ତି। ଆପଣ ଜାଣିଛନ୍ତି ପ୍ରଶାସନ ଯେଉଁ ଲକ୍ଷ୍ୟ ରଖିଥିଲା ସବୁଦିନ ବା ପ୍ରତ୍ୟେକ ଦିନ 30,000 ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଠିକ୍ ସେହିଭଳି ଭାବରେ ଚାଲିଛି। ଆମେ କ୍ୟାମେରାମ୍ୟାନ୍ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ ଯେତେ ସମୟ ଗଡ଼ି ଚାଲିଛି ବିସ୍ମୟ, ଆପଣମାନେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ମଧ୍ୟ ସେତେ ଚାଲିଛି। ଯେହେତୁ ଆସନ୍ତାକାଲି ରବିବାର ରହିଛି, ଶ୍ରୀମନ୍ଦିର ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଚାଲିବ, କେବଳ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ସେଥିପାଇଁ ଆପଣ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପଳେଇ ଆସୁଛନ୍ତି, ଛୁଟି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଏବଂ ପ୍ରଶାସନ ଦ୍ୱାରା ବିସ୍ମୟ ଯେଉଁ ଏସ୍ଓପି କରାଯାଇଛି, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଏସ୍ଓପି ରହିଛି ସେହି ଏସ୍ଓପି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବଳବତ୍ତର ରହିଛି। କେବଳ ସକାଳ 6ଟାରୁ 7ଟା ମଧ୍ୟରେ ପୁରୀବାସୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ 7ଟାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ ଜାରି ରହିଛି। ହେଉଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେହେତୁ ଆସନ୍ତାକାଲି ରବିବାର ରହୁଛି। କିନ୍ତୁ ଯେଉଁ ଏସ୍ଓପି କୁହାଯାଇଛି ବିସ୍ମୟ, ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁ ପାନ ଛେପା ପକାଇବେ ନାହିଁ, ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଗୁଟ୍କା ଖାଇପାରିବେ ନାହିଁ, ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ମହାପ୍ରସାଦ ଖାଇପାରିବେ ନାହିଁ। ଏ ତମାମ ଏସ୍ଓପି ସମସ୍ତେ ମାନିବାକୁ ପଡ଼ିବ ଏବଂ ସମସ୍ତେ ମଧ୍ୟ ମାନୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁ କୌଣସି ପ୍ରତିମା ଅର୍ଥାତ୍ କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ଛୁଇଁ ପାରିବେ ନହେଲେ ସ୍ପର୍ଶ କରିପାରିବେ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେଉଁ YBP ପିଲାମାନେ ଅଛନ୍ତି ବା ୟୁଥ୍ ଫର୍ ବେଟର୍ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ ଆଣୁଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କ ଧରିବାକୁ ଚେଷ୍ଟା କରିବା, ଯେହେତୁ ସେମାନଙ୍କୁ ନିୟୋଜିତ କରାଯାଇଛି ବରିଷ୍ଠ ନାଗରିକ ଦିବ୍ୟାଙ୍ଗମାନଙ୍କୁ। ସାର୍ କ୍ୟା କହେଙ୍ଗେ ଆପ୍ ହିନ୍ଦୀ ୟା ଓଡ଼ିଆ? ଓଡ଼ିଆ ଓଡ଼ିଆ। କେତେ ଖୁସି ଆପଣମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି? ବହୁତ ବହୁତ ଖୁସି, ବହୁତ ଖୁସି।
ବହୁତ ଭଲ ଲାଗୁଛି ବର୍ତ୍ତମାନ ସୁଦ୍ଧା ଯିବି ସର୍ବେ ଭବନ୍ତୁ ସୁଖିନଂ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମୁଁ ଗତ ବର୍ଷ ଆସିଥିଲି ମାନେ ଆମର ଦୀପାବଳି ଗତ ବର୍ଷ ଦୀପାବଳି ନିଶ୍ଚିତ ବିଷ୍ମୟ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ୱାଇବିପି ୟୁଥ୍ ଫର୍ ବେଟର୍ ପୋଲିସ ବା ସ୍ୱେଚ୍ଛାସେବୀ ମାନେ ଅଛନ୍ତି ସେମାନେ ହ୍ୱିଲ୍ ଚେୟାର ମାଧ୍ୟମରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ନେଉଛନ୍ତି କାରଣ ସେମାନଙ୍କର ମଧ୍ୟ ଗୋଟେ ଆଶା ଥାଏ ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି କରିବେ ଯେହେତୁ ଦୀର୍ଘ ଦଶ ମାସ ହେବ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ କୋଭିଡ୍ ନେଗେଟିଭ ରିପୋର୍ଟ ଦେଖିପାରୁଛୁ ଯେଉଁଭଳି ଭାବରେ ଅନେକ ଦିନର ବ୍ୟବଧାନ ତାପରେ ଆଜି ଯେଉଁଭଳି ଭାବରେ ଆଜି ଯେଉଁ ତୃତୀୟ ଦିନ ସାଧାରଣ ଦର୍ଶନ କରୁଛନ୍ତି ଏବଂ ସାଧାରଣ ମାନେ ଯେଉଁଭଳିଆ ଯାଇକି ଦର୍ଶନ କରୁଛନ୍ତି ଅତି ନିଆରା ଢଙ୍ଗର ମଧ୍ୟ ଦର୍ଶନ କରୁଛନ୍ତି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ।